ନମସ୍କାର, ମୁଁ ମଧୁସ୍ମିତା ଗୁଟେଡ୍ ଓଡ଼ିଆ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାଳଙ୍ଗ ପକୁଡ଼ି ଗ୍ରେଭି ବା ତରକାରୀ ବନେଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଟେଡ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ପ୍ରଥମେ ମୁଁ 750 ଗ୍ରାମ ପାଳଙ୍ଗ ନେଇଛି, ଯାହାକୁ କି ଭଲ ଭାବରେ ବାଛିକି ଧୋଇକି ପାଣିରୁ ଛାଣିକି ମୁଁ ରଖିଛି। ଏବେ ଆମେ ଏହାକୁ ପ୍ରଥମେ ବଏଲ୍ କରିବା। ତା ପାଇଁକି କଢ଼େଇରେ ମୁଁ 1/2 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ୟାପରେ ପାଳଙ୍ଗ ପତ୍ର ରଖିକି କଭର୍ ଲଗାଇଦେବ, ଆଉ କଭର୍ ଲଗାଇକି ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। 2-3 ମିନିଟ୍ ଛାଡ଼ିକି ଆପଣ ଏହାକୁ ଥରେ ଓଲ୍ଟାଇ ନେବେ। ଏହାକୁ ବହୁତ ବେଶୀ କୁକ୍ କରିବାର ନାହିଁ, ମ୍ୟାକ୍ସିମମ୍ 4-5 ମିନିଟ୍ କୁକ୍ କରିବାକୁ ହେବ। ତ ଏହାକୁ ଭଲ ଭାବରେ ଗୋଳେଇ ସାରିକି ଆଉ ଥରେ ମୁଁ ଏହାକୁ କଭର୍ କରିକି 1-2 ମିନିଟ୍ କୁକ୍ କରୁଛି। ତ ଟୋଟାଲ୍ ଆମର ଏଇଠି 4-5 ମିନିଟ୍ ଏଇଟା କୁକ୍ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଆଉ ଏ ପତ୍ରକୁ ଆମେ ଛାଣି ନେବା। ଗରମ ପାଣି ବାହାର କରିକି ୟା ଉପରେ ଆମେ ଥଣ୍ଡା ପାଣି ପକାଇକି 2-3 ଥର ଭଲ ଭାବରେ ଧୋଇଦେବା। ଥଣ୍ଡା ପାଣିରେ ପତ୍ରକୁ ଧୋଇବା ଫଳରେ ପତ୍ରର କଲର୍ ଭଲ ରହିବ, ଆଉ ତା ସାଙ୍ଗରେ ପତ୍ର ଥଣ୍ଡା ହୋଇଯିବ ଭଲ ଭାବରେ, ଯାହାଫଳରେ କି ଆମେ ଏହାକୁ ଜଲ୍ଦି ଗ୍ରାଇଣ୍ଡ କରିପାରିବା। ଗ୍ରାଇଣ୍ଡ କରିବା ପାଇଁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଏହାକୁ ଟ୍ରାନ୍ସଫର୍ କରିକି ସାଙ୍ଗରେ ମୁଁ ଏଠି 2ଟା କଞ୍ଚା ଲଙ୍କା ବି ନେଉଛି। ଏହାକୁ ଏଠି ଭଲ ଭାବେ ଗ୍ରାଇଣ୍ଡ କରିନେଇଛି, ଏହାକୁ ସାଇଡ଼୍ରେ ରଖିବା। ଏବେ ଆମେ ବନେଇବା ପକୁଡ଼ି। ପକୁଡ଼ି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ବେସନ, ସେଥିରେ କିଛି ଚପ୍ ହୋଇଥିବା ପିଆଜ ପକାଇ ନେଇଛି, ଆଉ ନେଉଛି ଏଠି ମୁଁ ଚପ୍ କରିକି କିଛି ଅଦା, କଞ୍ଚା ଲଙ୍କା, ଆଉ ଚପ୍ କରିକି ଧନିଆ ପତ୍ର। ½ ଟିସ୍ପୁନ୍ ବେକିଂ ପାଉଡ଼ର, 1 ଚୁଟ୍କି ହଳଦୀ ପକାଇବା, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ମୁଁ। ଏବେ ଟିକିଏ ପାଣି ମିଶାଇକି ହାତରେ ଭଲ ଭାବରେ ଗୋଳେଇ ନେବା। ଆପଣ ଏହାକୁ ଚାମଚରେ ବି ଗୋଳେଇ ପାରନ୍ତି, କିନ୍ତୁ ହାତରେ ଗୋଳେଇଲେ ବହୁତ ଭଲ ଭାବେ ଗୋଳେଇ ହେବ, କାରଣ ଆମେ ପାଣି ବହୁତ କମ୍ ୟୁଜ୍ କରିବା, ସେଇଟା ଚାମଚରେ ଗୋଳେଇଲେ ଅସୁବିଧା ହେବ। ଏହାକୁ ଭଲ ଭାବରେ ଗୋଳେଇବା ଆଉ ଫେଣ୍ଟି ନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏଠି ଆମର ପକୁଡ଼ି ପାଇଁ ବ୍ୟାଟର୍ ରେଡ଼ି ହୋଇଯାଇଛି। ଏବେ ତେଲ ମୁଁ ଗରମ କରିନେଇଥିଲି, ତେଲ ଭଲ ଗରମ ହୋଇଯାଇଛି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏ ପକୁଡ଼ି ଗୁଡ଼ିକ ଆମେ ଛାଣି ନେବା। ଏବେ ତେଲ ବିଲକୁଲ ମିଡ଼ିୟମ୍ ଗରମ ଅଛି, ପକୁଡ଼ି ଛାଣି ନେବା। କିଛି ଦିନ ତଳେ ମୋ ପକୁଡ଼ି ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଥିଲି, ସେଥିରେ ମୋ 5ଟି ପ୍ରକାର ପରିବାର ଭିନ୍ନ ଭିନ୍ନ ଶୈଳୀରେ ପକୁଡ଼ି ବନେଇଥିଲି। ଉପରେ ଆସୁଥିବା ଆଇ ବଟନ୍ରେ କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓଟିକୁ ଦେଖିପାରିବେ। 4-5 ମିନିଟ୍ ପରେ ପକୁଡ଼ି ଏଠି ଭଲ ଭାବରେ ହୋଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଗୋଟେ କିଚେନ୍ ଟାୱଲ୍ ଉପରେ ଛାଣିକି ବାହାର କରିନେବା। ଏଠି ପକୁଡ଼ି ତ ରେଡ଼ି ହୋଇଗଲାଣି, ଏବେ ଚାଲନ୍ତୁ ତରକାରୀ ବନେଇବା। ପ୍ରଥମେ ଆମେ କଢ଼େଇରେ 3 ଟେବୁଲ୍ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ପ୍ରଥମେ 2ଟି ତେଜପତ୍ର ପକାଇବା, ଆଉ ସାଙ୍ଗରେ ଗୋଟେ ଡାଲଚିନି ପକାଇବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 1 ଇଞ୍ଚ ଅଦା ଓ 6-7 କଲା ରସୁଣକୁ ଭଲ ଭାବେ ଗ୍ରାଇଣ୍ଡ କରିକି ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏ ପେଷ୍ଟକୁ ପକାଇ ନେବା। ଏଇ ତରକାରୀର ରଙ୍ଗ ସବୁଜ ବା ଗ୍ରୀନ୍ କଲର୍ ଆସିବ, ହଳଦିଆ ନୁହେଁ, ତେଣୁ ମଧ୍ୟରେ 1 ଚୁଟ୍କି ହଳଦୀ ପକାଉଛି, ଆପଣ ନ ପକାଇଲେ ବି ଚଳିବ। 1/2 ଟିସ୍ପୁନ୍ ଲଙ୍କା ଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ୟୁଜ୍ କରିଥିଲେ। ଏବେ ଲୁଣ ବି ପକାଇ ନେବା ସାଙ୍ଗରେ, ଆଉ ମସଲାକୁ ଭଲ ଭାବରେ କଷି ନେବା। 2-3 ମିନିଟ୍ ମସଲା ବିଲକୁଲ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲାଣି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ପକାଇ ନେବା, ଆଉ ଭଲ ଭାବରେ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମକୁ କୁକ୍ କରିବାକୁ ହେବ। ସେଥିପାଇଁ ଆମେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ବହୁତ ହି କମ୍ରୁ କମ୍ ତେଲ ୟୁଜ୍ କରିକି ଯେହେତୁ ମୁଁ ଏ ତରକାରୀ ବନାଉଛି, ଆପଣ ଦେଖିପାରୁଥିବେ କଢ଼େଇରେ ଟିକିଏ ବି ତେଲ ଦେଖାଯାଉନି। ଏଇଠି ମୁଁ ଟମାଟରକୁ ବି ଭଲ ଭାବରେ କଷି ସାରିଲିଣି, ଟମାଟର ବି ଭଲ ନରମ ହୋଇଗଲାଣି, ଆଉ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ କିଛି ମସଲା ପକାଇବା। ଏଥିରେ ମୁଁ ପକାଇ ନେଉଛି 1 ଚାମଚ ଧନିଆ ପାଉଡ଼ର, 1/2 ଚାମଚ ଜିରା ପାଉଡ଼ର, ଆଉ ସାଙ୍ଗରେ 2 ଟେବୁଲ୍ସ୍ପୁନ୍ କସୁରୀ ମେଥି। କସୁରୀ ମେଥିକୁ ଭଲ ଭାବେ ହାତରେ ଗୁଣ୍ଡ କରିକି ପକାଇ ନେବା। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା, 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ଏବେ ଆମେ ଯେଉଁ ବାଟିକି ରଖିଥିଲେ ପାଳଙ୍ଗ, ତାକୁ ଆମେ ଏଥିରେ ପକାଇ ନେବା।
ଏବେ ଜାର୍ରେ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇକି ଭଲ ଭାବରେ ଧୋଇକି ଏ ଗ୍ରେଭି ସାଙ୍ଗରେ ମିଶାଇ ନେବା। ଏବେ ଆମେ ତରକାରୀରେ ଟେଷ୍ଟ ହିସାବରେ ଲୁଣ ପକାଇ ନେବା। ଆଗରୁ ଆମେ ମସଲାରେ ଟିକିଏ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଥରେ ଭଲ ଭାବରେ ଗୋଳାଇ ନେବା। ମୋତେ ଏଥିରେ ଏବେ ବି ଟିକିଏ ପାଣି କମ୍ ଲାଗୁଛି, ତେଣୁ ମୁଁ ଏଠି ଅଧା ଗ୍ଲାସ୍ ପାଣି ଆହୁରି ଆଡ଼୍ କରୁଛି, କାହିଁକିନା ଆମେ ପରେ ପକୁଡ଼ି ପକାଇବା ଆଉ ପକୁଡ଼ି ପୁରା ପାଣିକୁ ସୋକ୍ କରିନେବ। ଏବେ କଭର୍ କରିକି ଏହାକୁ ଫୁଟିବା ପର୍ଯ୍ୟନ୍ତ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ତରକାରୀଟି ଦେଖନ୍ତୁ ଭଲ ଭାବେ ଫୁଟି ଆସିଲାଣି। ଏଥିରେ ଆମେ 1 ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା, ଭଲ ଭାବରେ ଥରେ ଗୋଳାଇ ନେବା। ଗରମ ମସଲାର ଫ୍ଲେଭର ଭଲ ଭାବରେ ତରକାରୀରେ ଆସିଯିବ। ଆଉ ତାପରେ ଆମେ ଏଥିରେ ପକାଇ ନେବା ଛାଣିକି ରଖିଥିବା ପକୁଡ଼ି। ଭଲ ଭାବରେ ସବୁ ଜିନିଷକୁ ଗୋଳାଇ ନେବା। ଏବେ ଏଥିରେ ମୁଁ 1/2 ଟିସ୍ପୁନ୍ ଆମଚୁର ପାଉଡ଼ର ପକାଉଛି, ଟିକିଏ ଖଟା ଟେଷ୍ଟ ଆସିବା ପାଇଁ। ଆପଣ ଅଧା ଲେମ୍ବୁର ରସ ପକାଇ ପାରିବେ, ନହେଲେ ଯଦି ଆପଣଙ୍କୁ ଖଟା ଖାଇବାକୁ ବେଶୀ ପସନ୍ଦ ନାହିଁ ଆପଣ ଆଭଏଡ଼୍ ବି କରିପାରିବେ। ସବୁ ଜିନିଷକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ଆଉ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା, ଯାହାଫଳରେ ପକୁଡ଼ି ଭଲ ଭାବରେ ଝୋଳକୁ ସୋକ୍ କରିପାରିବ। 3 ମିନିଟ୍ ପରେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେଉଛି। ତରକାରୀକୁ 5 ମିନିଟ୍ ପରେ ମୁଁ ସର୍ଭ କରିକି ଦେଖାଇବି। 5 ମିନିଟ୍ ପରେ ଏଠି ଦେଖନ୍ତୁ ମୁଁ ପ୍ଲେଟିଂ କରୁଛି। ଆପଣ ଏହି ତରକାରୀକୁ ଭାତ କିମ୍ବା ରୁଟି ଉଭୟ ସାଙ୍ଗରେ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଶେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।